ଆନିକ ପ୍ରତିମୂର୍ତ୍ତିରେ କଂଗ୍ରେସ ଦଳ ତରଫରୁ ସକାଳୁ ଆମେ ସମସ୍ତେ ଆସିକି ମାଲ୍ୟାର୍ପଣ କରୁ, ରାମଧ୍ୱନି କରୁ, ଭାରତ ମାତାଙ୍କୁ ସମ୍ମାନ ଦେଉ ଏବଂ ଯୁବକ ଛାତ୍ର ମହିଳା ଯୁବ କଂଗ୍ରେସ ମହିଳା କଂଗ୍ରେସ ଛାତ୍ର କଂଗ୍ରେସ ସେବା ଦଳ ସମସ୍ତେ ଆମେ ମିଳିତ ଭାବେ ଭୁବନେଶ୍ୱର ନାଗରିକ ଏକାଠି ହେଇ ମହାନ ନେତା ମହାତ୍ମା ଗାନ୍ଧୀ କଳିଯୁଗର ଦେବତା ଅଦ୍ଭୁତ ଶକ୍ତି ତାଙ୍କର ଥିଲା, ଗୋଟିଏ ଡାକରା ଦେଇଦେଉଥିଲେ ଆଜି ଭାରତ ଛାଡ଼ ଆନ୍ଦୋଳନ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ପଦାକୁ ଆସି ବ୍ରିଟିଶ ବିପକ୍ଷରେ ଅହିଂସା ଥିଲା ତାଙ୍କର ଅସ୍ତ୍ର, ଶାନ୍ତି ଥିଲା ତାଙ୍କ ବାର୍ତ୍ତା, ତେଣୁ ଆମେ ସମସ୍ତେ ତାଙ୍କରି ଅହିଂସା ନୀତି ଧରି କଂଗ୍ରେସ ଦଳ କର୍ମୀମାନେ ଭାଇ ଭଉଣୀମାନେ ଏବଂ ଶାନ୍ତି ପ୍ରତିଷ୍ଠା ହେଉ ଭାରତ ବର୍ଷରେ ଓଡ଼ିଶାରେ, ଓଡ଼ିଶାର ଡେଭଲପମେଣ୍ଟ ହେଉ, ସେ ଚାହୁଁଥିଲେ ଭାରତ ବର୍ଷର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ, ସେହି କାର୍ଯ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରତିବର୍ଷ ତିରୋଧାମ ଦିବସ ପାଳନ କରୁ, ଜନ୍ମଦିବସ ପାଳନ କରୁ। ଆସନ୍ତୁ ସମସ୍ତେ ମହାନ ନେତା ପୃଥିବୀର ନେତା ମହାତ୍ମା ଗାନ୍ଧୀକି ସମ୍ମାନ ଦେବା, ପୂଜ୍ୟ ପୂଜା କରିବା।